ହ୍ୟାଲୋ ଭାଇ ନମସ୍କାର ତାଙ୍କ ଭଉଣୀ ନମସ୍କାର କେମିତି କ'ଣ ସବୁ ସାଙ୍ଗ ଆସ ସେମ୍ ଜାଗାରେ ଥାଉ ଆଉ ବହୁତ ଦିନ ପରେ ସାଇକେଲଟା ଧୁଆ ହେବ ସେଇଥିପାଇଁ ମୁଁ ଗୋଟେ ବ୍ଲଗ୍ କରିଦେଉଛି ସାଇକେଲ ଧୋଇ ସାଇକେଲଟା ଧୁଆ ହେବନି ତେଲ ଟିକେ ନଗେଇବ ଏ ଜ୍ୱର ହେଇଛ ତେଲ ଟିକେ ନଗେଇବ ଗାଧିଲେ ଜ୍ୱର ବର ହେଇଯାଉଛି ତେଲ ଟିକେ ନଗେଇବ ସେ ବ୍ଲଗ୍ ଟିକେ କରିଦେବ ଆଉ ତା ଗୋଟେ ବ୍ରେକ୍ ଗୁଡ଼ା ଛିଡ଼ି ଯାଇଛି ମୁଁ ଦେଖାଉଛି ରୁହ ଟୋଟାଲି ଭୁଲା ସାର ପ୍ୟାଣ୍ଟ ସାର୍ଟ କିଛି ନାହିଁ ହେଲା ଏ ବ୍ରେକ୍ ଛିଡ଼ି ଯାଇଛି ଇଏ ଗୋଟା କେମିତି ସିଆଡ଼ୁ ବନେଇଛି ଏମିତି ନାଗିବ ବ୍ରେକ୍ ବ୍ରେକ୍ ତା'ର ନାହିଁ ବ୍ରେକ୍ ମୁଁ ନିଜେ ସଜାଡ଼ିବି ଏଇ ଆଣି ଏଇ ନଅଟା ଗୋଟା ନୂଆ ପଡ଼ିବ ନଅଟା ନୂଆ ତ ପକେଇବା ହବ ଆଜି ତା'ପରେ ସ୍ପ୍ରିଙ୍ଗଟା କାଲି ସ୍ପ୍ରିଙ୍ଗ ପାଇଁ କାଲି ପୁରା ହଇରାଣ ହେଲି ପୁଣି ଆଜି ଗଲି ନେଇକି ନା ଆଇଲି ଏଇ ଯେଉଁ ସ୍ପ୍ରିଙ୍ଗଟା ଯେଉଁ ଲାଗେନି ସେ ସ୍ପ୍ରିଙ୍ଗ ଆଉ ଏଇଟା ପୋଡ଼ା ମୋବିଲ୍ ଯେଉଁ ଆମ ଦାଦା ଗୋଟେ ଦୋଳିଆ ଦାଦା ସେ ତାଙ୍କ ଗୋଟେ ତେଲ ଆଣିଥିଲି ଆଉ ପେଟ ତ ପ୍ଲାସ୍ ଧରିକି ଆଇଛି ଯିବ ଥିଲା ଦେଇ ଡଫର ଗୋଟା ରଖିଥିଲି ସେ ଡଫର କିଏ ଗୋଟେ ପୋଗାଡ଼ି ଦେଇଛି ସେ ଯିବ ଥିଲା ଦେଇଦେବା ସାଇକେଲ ଅବସ୍ଥା ନାହିଁ ପ୍ୟାଣ୍ଟ ପିନ୍ଧୁନି ଶଳାଟି ଏଇଟା ଛତରିକି ପ୍ୟାଣ୍ଟ ପିନ୍ଧୁନି ଆଉ ଯେତେ ଯାହା କହୁଛି ଦେଖୁନ ଏଠି ଗୋଟା ପ୍ୟାଣ୍ଟ ନାହିଁ ଏଠି ପ୍ୟାଣ୍ଟ ନାହିଁ ଏଠି ପ୍ୟାଣ୍ଟ ନାହିଁ ଛତର ଆଇ ଖାଲି ବୁଲୁଛି ବାତରା ଭଳିଆ ବୁଲା ଷଣ୍ଢ ଆଉ ଏଇଟା ତ କହୁଛି ମୁଁ ରହିବିନି ଖାଲି ଦୌଡ଼ିବି ସେଇ ଯେଉଁ ମୁଁ କହୁଛି ହଁ ମୋତେ ସୋଦିଲା ଦିନେ କହିଲା ଏ ନଗେଇ ଦେଇଛୁ ମୁଁ ଧୌଡ଼ି ପାରୁନି ହାଉ ଲାଲ ଯାଉଛୁ ଏଇଟା କାଢ଼ିଦେ କାଢ଼ିଦେଲି ଏଇଗୁଡ଼ା ଖାଲି ନଗେଇବି ଏ ଗୋଟାଏ ଥାଉ ଦେଖୁନ ଆଉ ନାହିଁ ଆର ବାହାର କରିଦେଇଛି ଏଇ ଗୋଟାଏରେ ଯାହା ହବ ଆଉ ସଜାଡ଼ିବା ଆଜ୍ଞା ସଜାଡ଼ି ସାରି ତାକୁ ଟିକେ ଅଏଲିଂ କରିଦେବା ଆଉ ଆଗ ବୋଲିକି ଟୋଟାଲି ଆଗେ ଟୋଟାଲି ତୁମେ ଆଗେ ନିଜେ ଶିଖ ଏ ଦୋକାନରେ ଯେଉଁ ରେଟ୍ କଲେଣି ଖାଲି ସେ ନଗେଇଦେବେ ଆଉ କିଛି ନାହିଁ ଖାଲି ଏତିକି ଖାଲି ଗୋଟାଏ ଖାଲି ନଗେଇଦେବେ ଛଅ ପନ୍ଦର ଟଙ୍କା କୋଡ଼ିଏ ଟଙ୍କା ତା ଦେଖି ସେଇ କହୁଛି ନିଜେ ନିଜେ ସବୁ ଶିଖ ନିଜେ ଶିଖିକିନା ତୁମେ ତ ନିଜେ ନିଜେ ନଗେଇବ ତାହେଲେ ଆଗେ ନଅଟ ସବୁ ନଅଟ ବଡ଼ ସବୁ ଖୋଲିଦେବ ଆଗକୁ ନଗଡ଼ା କରିଦେବ ହେଲା ତା ଦେହରେ ତାକୁ ଗୋଟେ ଆଗେ ଭିତରେ ଅଞ୍ଜିମି ଦେବ ମାନେ ପଞ୍ଚାଟା ଯେଉଁ ସ୍ପ୍ରିଙ୍ଗଟା ସ୍ପ୍ରିଙ୍ଗଟା ନଗେଇବ ହେଲା ସ୍ପ୍ରିଙ୍ଗଟା ଏମିତି ଲଗେଇବ ଏଇଟାକୁ ଲଗେଇବ ଏଇଟାକୁ ଆଣିକି ଆ ଭିତରେ ଆଡ଼େ ପୁରେଇବ ଲଗେଇ ସାରିଲା ହଁ ଏଇଟା ଫେରେ ଲଗେଇବ ତା ପଛରେ ଦେଖିବା ସ୍ପ୍ରିଙ୍ଗ ଫ୍ରିଙ୍ଗ ନଗେଇବା ଆଉ ଏ ସ୍ପ୍ରିଙ୍ଗଟା ହେଉଛି ତାର ଏଇଗୁଡ଼ା ସ୍ପ୍ରିଙ୍ଗ ଯେଉଁ ଆଗେ ଚିପିନା ଧରିଲା ପରେ ପୁଣି ଯେଉଁ ଟାଣି ଦିଏନି ଏଇଗୁଡ଼ା ଏଇଗୁଡ଼ା ସିନ୍ କରେ ତା'ପରେ ଇଏ ହେଉଛି ହିରୋ ତା'ପରେ ଏଇଟା ଫାଇବର ୱାସର ତ ଫାଇବର ୱାସର ଦେଇଥିବ ତା ସିଏ ତା'ର ଏଇଟାକୁ ଆଦିରେ ପୁରେଇବ ପୁରେଇଲା ପରେ ପୁରିଲା ପରେ ସେଇଟାକୁ ଏଇଟାକୁ ଲଗେଇବ ଆର ଗୋଟା ଯେଉଁ ଲାଗିଥିବ ମୁଁ ମନେ ରଖୁଛି ଆଉ ଗୋଟେ ନଅଟ ଲାଗିଛି ଆଉ ଗୋଟେ ଏମିତି ଆଉ ଗୋଟେ ଶୁଣ୍ଢ ଭଳିଆ ଲାଗିଛି ହେଲା ତା'ପରେ ଏଟାକୁ ଆଜି ଲଗେଇବ ପୁରେଇ ସାରିଲା ପରେ ଏ ନାଗି ଯାଉଛନ୍ତି ହେଲା ଏଥିରେ ଗୋଟେ ଲାଗିବ ଏଇ ଦେଖ ଏଠି ଗୋଟେ ଲକ୍ ଗଲା ଆଉ ଗୋଟେ ଏଠି ଗୋଟେ ଲକ୍ କରିବ ଏ କୋଡ଼ ଲକ୍ ଉଠେଇ କାନ୍ଦି ଲଗେଇବାକୁ ପଡ଼ୁଛି ନୂଆ ଆସଟା ତ ସହିଲା ତାକୁ ଏମିତି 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 କରିଦେବ ସେଟା ଯେଉଁ ସ୍କ୍ରିନ୍ଟା ଯେଉଁ ନାହିଁ ସେ ସ୍କ୍ରିନ୍ ଟିକେ ହାଲକା ହେଇଯିବ ଆଉ ସହିଲା ସ୍କ୍ରିନ୍ଟା ହାଲକା ହେଇଯିବ ତା'ପରେ ଗୋଟେ ନଟ୍ ମଗେଇଦେବ ଗୋଟେ ପତଳା ବାସର ଦେଇଛନ୍ତି ଦେଖୁନ ଗୋଟେ ତା ଦେହରେ ଆଉଛି ଗୋଟେ ତା ସେଟ୍ରେ ପତଳା ବାସର ଏଇଟା ଲଗେଇଦେବ ତା ଦେହରେ ଲଗେଇକିନା ଗୋଟେ ନଟ୍ ଦେଇଥିବ ଏମିତି ଗୋଟେ ନଟ୍ ଦେଇଥିବ ନଟ୍ ଲଗେଇଦେବ ତା ଦେହରେ ଆଉ ଶେଷ ବହି ଗୁଣ୍ଡ ହେଲା ତ ନେଇକି ସାଇକେଲ ପୁରେଇଦେବ କ'ଣ ଏକା ଥରେ ଆଉ ସରିଗଲା ସରିଲା ପରେ ଏଇଟା ଲଗେଇଦେବା ଆଉ ଲଗେଇ ଆଗରୁ ଏଇଟା ଆଗେ ଲଗେଇବ ଏଇଟା ଆଗେ ତା ପୁରେଇବ ପୁରିଲା ପୂର୍ବରୁ ଏଇଟା ଗୋଟେ ଦେଇଥିବ ତା ଦେହରେ ବାସ ଗୁଡ଼ା ଦେଇଥିବ ଏମିତିଆ ଗୋଟେ ବାସ ଦେଇଥିବ ହୋଲ୍ ବାଲା ଆଗ ଏମିତି ଗୁଡ଼ା ଚେପା ଭଳିଆ ହେଇଥିବ ଏପଟଟାକୁ ଆଗେ ଏମିତି ପୁରେଇବ ଏମିତି ଆଗେ ଲଗେଇବ ଏମିତି ଏଇପଟା ଏଇପଟ ରହିବ ଲଗେଇଲା ପରେ ତା ଭିତରେ ଏଇଟା ଲଗେଇବ ଆପଣ ପାଇଁ ଯଦି ରେତି ଅଛି ନହେଲେ ପ୍ଲାସ୍ରେ କାମ ଚାଲିବ ପ୍ଲାସ୍ରେ ଏଇ ଯେଉଁ ଦାନ୍ତିଆ ଯେଉଁ ହେଇନି ସେ ହେଉଛି ନଅଟା ଆଗକୁ ଚାପିନା ଦୌଡ଼ିଲେ ଆଉ ନଅ ପଡ଼ି ଖାଇବନି
ସାଇକେଲ ତ ଯେଉଁ ଅର୍ଲିଂ ଫର୍ଲିଂ ସବୁ ସରିଗଲା, ତାପରେ ତା ବ୍ରେକ୍ ଫ୍ରେକ୍ ସବୁ ଲଗେଇଦେଲି। ତାର ଓବିଆ କାମ କ'ଣ, ଯିବି ସାଇକେଲ ଦୋକାନ, ସାଇକେଲରେ ପମ୍ପ ଦେବି, ମୋ ପମ୍ପ ଗୁଡ଼ା କିଣିବି କିଣିବି ବୋଲି କିଣିପାରିଲି। ଏ ଯେଉଁ ପମ୍ପ ଦେବି, ପମ୍ପ ଦିନ ତାକୁ କଟକ ନେଇକି ଡ୍ୟୁଟି ଯିବି ଏକାଥରେ ସାଇକେଲରେ। ଆଉ ଭିଡ଼ିଓଟି ଯଦି ଟିକେ ଭଲ ଲାଗିଥିବ ଲାଇକ୍ ସେୟାର କମେଣ୍ଟ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଆଉ ଇନଷ୍ଟା ଆଉ ସେ ଯେଉଁ ଫେସବୁକ୍ରେ ଯେଉଁ କହିଲି ଫଲୋ ଫଲୋ କରିଦେବେ। ତାପରେ ଏଥିରେ ଟିକେ କମେଣ୍ଟ କରିଦେବେ ଯଦି ଭିଡ଼ିଓଟି ଭଲ ଲାଗିଥିବ, କ'ଣ ଯଦି ଥବ ଭିଡ଼ିଓ ତାପରେ କହିବେ କମେଣ୍ଟ ଫମେଣ୍ଟରେ। ଆଉ ଏତିକି କ'ଣ ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ।